ଏବେ ଚର୍ଚ୍ଚାରେ ଓକିଲ ପିତା ପୁତ୍ର ଯୋଡ଼ି। ଅଯୋଧ୍ୟାରୁ କାଶୀ ଯାଏ ଓ ତାଜମହଲରୁ ଆରମ୍ଭ କରି କୁତବ ମିନାର ଯାଏ ହିନ୍ଦୁମାନଙ୍କ ପାଇଁ ଶହେରୁ ଅଧିକ ମାମଲା ଲଢୁଛନ୍ତି ପିତା ପୁତ୍ର। ଏମାନଙ୍କର ତର୍କ ଆଗରେ ଦ୍ୱିତୀୟ ପକ୍ଷର ତର୍କ ହେଉଛି ବିଫଳ। ଜ୍ଞାନବାପୀ ବିବାଦୀୟ ଢାଞ୍ଚାରେ ଶିବଲିଙ୍ଗ ମିଳିବା ପରେ ଏହି ମାମଲା ଧୀରେ ଧୀରେ ଜୋର ଧରୁଛି। ତେବେ ଏହା ଭିତରେ ଟିକା ପିନ୍ଧୁଥିବା ଓକିଲ ହରିଶଙ୍କର ଜୈନ ଓ ଓକିଲ ବିଷ୍ଣୁ ଜୈନଙ୍କ ନାମ ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚାରେ ଆସୁଛି। ଏହି ପିତାପୁତ୍ର ଯୋଡ଼ି ବାରଣାସୀ କୋର୍ଟରେ ହିନ୍ଦୁମାନଙ୍କ ପକ୍ଷକୁ ପ୍ରମାଣ ଓ ତର୍କ ଆଧାରରେ ଅତ୍ୟନ୍ତ ଶକ୍ତିଶାଳୀ ଭାବେ ଉପସ୍ଥାପିତ କରୁଛନ୍ତି ଯେ ଅନ୍ୟ ପକ୍ଷର ତର୍କଗୁଡ଼ିକ ପ୍ରଭାବହୀନ ହୋଇଯାଉଥିବା ଦେଖିବାକୁ ମିଳିଛି। ଏହି ପିତାପୁତ୍ରଙ୍କ ଯୋଡ଼ି ଯେ ପ୍ରଥମ ଥର ପାଇଁ ହିନ୍ଦୁମାନଙ୍କୁ ନ୍ୟାୟିକ ଆଧାରରେ ସେମାନଙ୍କର ଅଧିକାର ଦିଆ କରାଇବା ପାଇଁ ଚେଷ୍ଟା କରୁଛନ୍ତି ତା ନୁହେଁ। ଏହି ପିତାପୁତ୍ର ସାରା ଦେଶରେ ଶହେରୁ ଉର୍ଦ୍ଧ ମାମଲାରେ ହିନ୍ଦୁମାନଙ୍କୁ ସେମାନଙ୍କ ଅଧିକାର ପାଇଁ କୋର୍ଟରେ ଲଢୁଛନ୍ତି। ଏହି ରିପୋର୍ଟରେ ଆମେ ଓକିଲ ପିତାପୁତ୍ର ଯୋଡ଼ି ସମ୍ପର୍କରେ ଜାଣିବା। ଜ୍ଞାନବାପୀ ମାମଲାରେ ହିନ୍ଦୁମାନଙ୍କ ପକ୍ଷରୁ ଆଇନ ଲଢୁଥିବା ବରିଷ୍ଠ ଓକିଲ ହରିଶଙ୍କର ଜୈନଙ୍କର ଦୀର୍ଘଦିନର ଓକିଲାତିର ଅଭିଜ୍ଞତା ରହିଛି। ସେ ଚାରି ଦଶନ୍ଧିରୁ ଉର୍ଦ୍ଧ ଧରି ଓକିଲାତି କରିଆସିଛନ୍ତି। 1986ରେ ଜନ୍ମ ହୋଇଥିବା ତାଙ୍କ ପୁଅ ବିଷ୍ଣୁ ଜୈନ 2010ରେ ଆଇନ ପାଠ ପଢ଼ିସାରିବା ପରେ ଏହି କାମରେ ତାଙ୍କ ପିତାଙ୍କୁ ସହଯୋଗ ଦେଉଛନ୍ତି। ସେ ତାଙ୍କର ପ୍ରାକ୍ଟିସ୍ର ଆରମ୍ଭ ଶ୍ରୀରାମ ଜନ୍ମଭୂମି ମାମଲାରେ କରିଥିଲେ। ହିନ୍ଦୁମାନଙ୍କ ସମ୍ପର୍କିତ 102ଟି ମାମଲା ରହିଛି ଯେଉଁଥିରେ ହରିଶଙ୍କର ଜୈନ ଓ ବିଷ୍ଣୁ ଜୈନ ମଧ୍ୟରୁ କେହି ଜଣେ କିମ୍ବା ଦୁଇ ଜଣ ଯାକ କୋର୍ଟରେ ହାଜର ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ପିତାପୁତ୍ର ଯୋଡ଼ି ଏହି ମାମଲାରୁ ଅଧିକାଂଶ ମାମଲାରେ ବିଜୟୀ ହୋଇଛନ୍ତି। କିଛି ମାମଲା ଏବେ ମଧ୍ୟ ଚାଲୁଛି। ଅଯୋଧ୍ୟା ଓ କାଶୀ ପରେ ମଥୁରାସ୍ଥିତ କୃଷ୍ଣ ଜନ୍ମଭୂମି ମାମଲା ମଧ୍ୟ ଏକ ଏପରି ବଡ଼ ମାମଲା ଯେଉଁଥିରେ ଏହି ପିତାପୁତ୍ର ଆଇନଗତ ଲଢ଼େଇ ଲଢୁଛନ୍ତି। ଏହା ବାଦ୍ କୁତୁବ ମିନାର ତିଆରି କରିବାକୁ ବିଦେଶୀ ଆକ୍ରମଣକାରୀମାନେ ଭାଙ୍ଗିଥିବା 27ଟି ହିନ୍ଦୁ ଓ ଜୈନ ମନ୍ଦିର ମାମଲା ମଧ୍ୟ ଏମାନେ ଲଢୁଛନ୍ତି। ଏହା ବାଦ୍ ତାଜମହଲ ଶିବ ମନ୍ଦିର ହୋଇଥିବା ମାମଲା ହେଉ ବା ୱର୍ସିପ୍ ଆକ୍ଟକୁ ସମାପ୍ତ କରିବା ସମ୍ପର୍କିତ ମାମଲା ମଧ୍ୟ ଏମାନେ ନ୍ୟାୟାଳୟରେ ଲଢୁଛନ୍ତି। ଅନୁରୂପ ଭାବେ ୱାକଫ୍ ଆକ୍ଟ 1995କୁ ଚ୍ୟାଲେଞ୍ଜ କରିବା ସହ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଥିବା ଟିଲାବାଲା ମସଜିଦ୍ ବାସ୍ତବରେ ଶେଷ ଗୁମ୍ଫା ହୋଇଥିବା ସମ୍ପର୍କିତ ମାମଲା ମଧ୍ୟ ସେମାନେ ଲଢୁଛନ୍ତି। ଭାରତର ସମ୍ବିଧାନରେ ପରେ ଯୋଡ଼ାଯାଇଥିବା ସେକୁଲାର ଓ ସୋସିଆଲିଷ୍ଟ ଶବ୍ଦକୁ ଯୋଡ଼ାଯିବାକୁ ନେଇ ମଧ୍ୟ ସେମାନେ କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ବିଷ୍ଣୁ ଜୈନ ତାଙ୍କ ପିତାଙ୍କ ସମ୍ପର୍କରେ ଏକ କଥା କହିଛନ୍ତି। ସେ କହିଛନ୍ତି ଯେ 1992 ଡିସେମ୍ବର ମାସ 6 ତାରିଖ ଦିନ ତାଙ୍କର ଜେଜେମାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କର ପିତା ତାଙ୍କ ଜେଜେମାଙ୍କଠାରୁ ହିନ୍ଦୁତ୍ୱ ଓ ଧର୍ମର ଜ୍ଞାନ ପାଇଥିଲେ। ତାଙ୍କର ଜେଜେମାଙ୍କ ମୃତ୍ୟୁର 13 ଦିନ ବିତିଗଲା ପରେ ତାଙ୍କ ବାପା ହରିଶଙ୍କର ଜୈନ ମୁଣ୍ଡରୁ ବାଳ କାଟି ହିନ୍ଦୁ ପକ୍ଷ ପାଇଁ ଆବେଦନ କରିବାକୁ ଇଲାହାବାଦ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଅଯୋଧ୍ୟାରେ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରିବାକୁ ଅନୁମତି ପ୍ରଦାନ କରିବାକୁ ସେ ଏହି ଆବେଦନ କରିଥିଲେ। ପୂଜାର୍ଚ୍ଚନା ପାଇଁ ଅନୁମତି ନ ମିଳିବା ଯାଏଁ ସେ ଏହି ମାମଲାରେ ଲାଗିଥିଲେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।